ଯାଇନି ମନେ ତାପରେ ସଞ୍ଜବେଳେ ଆସିକି ମୋର ଜଣେ ବଡ଼ ଭାଇ ମୋର ଘର ପାଖରେ ସାନ ଭାଇ କାର୍ତ୍ତିକ ସାହୁ ଆମେ ନିଆଁ ପହଞ୍ଚିଲୁ ମୋ ଛକରେ ନିଆଁଟି ଦେଖନ୍ତୁ କେତେ ଉପରକୁ ଉଠିଗଲା। ବହୁତ ମଜା ଆସିଲା ନିଆଁଟି ଉପରକୁ ମୁଁ ସେଦିନ ବହୁତ ଖୁସି ଥିଲି ବହୁତ ଖୁସି ଦେଖନ୍ତୁ କାର୍ତ୍ତିକ ସାହୁ ହାତ କେତେ ବାଟେ ନିଆଁ ଉଠିଲା। ସେଇ ଟାଇମ୍ରେ ଆମର ଗୋଟେ ତାର ସେଇପଟେ ଥିଲା ତ ଲାଗିଯିବା ଉପରେ ଥିଲା।